ଛୋଟ ଛୋଟ ଦେଶୀ ଆଳୁରେ ସୁଖା ସୁଖା ପୁଦିନା ଆଳୁ କଷା ବହୁତ ଟେଷ୍ଟି ରେସିପି, ଯେମିତି ରେଲୱେ ଷ୍ଟେସନରେ ମିଳେ। ଚାଲନ୍ତୁ ଆଜି ଆମେ ବନେଇବା। ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ମସଲା ସବୁ ରେଡ଼ି କରିଦେବା। ଏଠି ମୁଁ 4ଟା ଟମାଟୋ, 1 ଇଞ୍ଚ ଅଦା, 1 କଞ୍ଚା ଲଙ୍କାକୁ ବାଟି ଦେଇଛି। ତାପରେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ 2 ଚାମଚ ଗୋଟା ଧନିଆ, 1 ଚାମଚ ପାନମଧୁରୀ, 1 ଚାମଚ ଜିରା, ଖଣ୍ଡେ ଦାଲଚିନି, 2ଟା ଗୁଜୁରାତି, 1 ବଡ଼ ଅଳେଇଚ ପକାଇକି ଭାଜିବା। ମସଲାରୁ ବାସ୍ନା ବାହାରିବା ଯାଏ, କିନ୍ତୁ ମସଲାକୁ ଆମେ ପୋଡ଼ିବା ନାହିଁ। ଫ୍ଲେମ୍ ଅଫ୍ କରିଦେବା। ସେଥିରେ 1 ଚାମଚ ଗୋଲମରିଚ ପାଉଡ଼ର, 1 ଚାମଚ କସୁରୀ ମେଥି, 1/4 ଟି ସ୍ପୁନ୍ ହେଙ୍ଗୁ ପକାଇ ଭାଜିବା। ଯେହେତୁ ଏଗୁଡ଼ାକ ଗୁଣ୍ଡ ମସଲା, ସେଇ ଗରମରେ ଭାଜି ହୋଇଯିବ। ଏହି ମସଲାକୁ ଥଣ୍ଡା କରି ମିକ୍ସିରେ ଗୁଣ୍ଡ କରିକି ରଖିଦେବା। ଆଳୁଦମ ଆମର ପୁଦିନା ଫ୍ଲେଭର, ତେଣୁ 1 କପ୍ ପୁଦିନା ପତ୍ର, ଅଧା କପ୍ କଟା କ୍ୟାପ୍ସିକମ୍କୁ ଟିକେ ପାଣି ଦେଇକି ବାଟିକି ରଖିଦେବା। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଦେବା। କଢ଼େଇରେ 2 ଚାମଚ ତେଲ ଦେବା ଓ ଅଧା ଚାମଚ ଲୁଣ ଦେବା। ତେଲ ଗରମ ହେଲା ପରେ ଛୋଟ ଛୋଟ ସିଝା ଆଳୁକୁ ଚୋପା ଛଡ଼େଇ ତାକୁ କଣ୍ଟା ଚାମଚରେ କଣା କରି ତେଲରେ ପକାଇକି ଲାଲ ହେବା ଯାଏ ଭାଜିବା। ତେଲରେ ଲୁଣ ଦେଇକି ଭାଜିଲେ ଆଳୁ କଢ଼େଇରେ ଚିପକିବ ନାହିଁ। ଆଳୁ ଗୁଡ଼ିକ ଏବେ ଲାଲ ହୋଇଗଲାଣି, ତାକୁ କଢ଼େଇରୁ ବାହାର କରିଦେବା। ଏବେ ମସଲା କଷିବା ପାଇଁ କଢ଼େଇରେ 4 ବଡ଼ ଚାମଚ ତେଲ ଦେବା। ତେଲ ଗରମ ହୋଇଗଲା ପରେ ଅଧା ଚାମଚ ପଞ୍ଚଫୁଟଣ ଦେବା। ଟିକେ ସମୟ ପରେ ଗୋଟେ ଶୁଖା ଲଙ୍କାକୁ ଛିଣ୍ଡେଇକି ପକାଇଦେବା। ଫୁଟଣ ଭଲକିନା ଫୁଟିଗଲେ ଅଧା ବାଟି ରଖିଥିବା ଅଦା, କଞ୍ଚା ଲଙ୍କା ଓ ଟମାଟୋ ପେଷ୍ଟକୁ ଦେଇକି ଘୋଡ଼େଇ ଦେବା। ନହେଲେ ମସଲା ସବୁ ଛିଟକିକି ଚାରିଆଡ଼େ ହୋଇଯିବ। ଟିକେ ସମୟ ପରେ ମସଲାକୁ ଟିକେ କଷିଦେବା ଓ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କରି ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଓ ଟିକେ ପାଣି ଦେଇ ମସଲାକୁ ଭଲକିନା ତେଲ ବାହାରିବା ଯାଏ କଷିଦେବା। ମସଲାରେ ଟିକେ ପାଣି ଦେଇକି କଷିବା, ତାହେଲେ ମସଲା ପୋଡ଼ିବ ନାହିଁ। ମସଲା ଆମର ଏଠି କଷି ହୋଇଗଲାଣି। ଏଥିରେ 1 ଚାମଚ ବିଟ୍ ଲୁଣ ଦେବା। ଆମେ ଲୁଣ ଦେଇକି ଆଳୁକୁ ସିଝାଇଥିଲେ, ସେଥିପାଇଁ ଯେତିକି ଦରକାର ଆମେ ସେତିକି ଲୁଣ ଦେବା। ତାପରେ ଖଣ୍ଡେ ଆମ୍ବ କଷି ଅଦାକୁ କୋରିକି ପକାଇଦେବା ଓ ରଖିଥିବା ଭଜା ଆଳୁକୁ ଏଥିରେ ପକାଇ ଭଲକିନା ଗୋଳେଇଦେବା। ମସଲା ଓ ଆଳୁ ଯେମିତି ଭଲକିନା ମିଶିଯିବେ। ତାପରେ ବାଟି ରଖିଥିବା ପୁଦିନା ପତ୍ର ଓ କ୍ୟାପ୍ସିକମ୍ ବଟାକୁ ଏଥିରେ ପକାଇ ପାଣି ଶୁଖିବା ଯାଏ କଷିବା। ଟିକେ ଘୋଡ଼େଇ ଦେବା। ପାଣି ଟିକେ ଶୁଖିଗଲେ ସେଥିରେ ଅଧା ଚାମଚ ଚାଟ୍ ମସଲା ପକାଇବା ଓ 1 ଚାମଚ ଭାଜି ରଖିଥିବା ଜିରା, ଧନିଆ, ପାନମଧୁରୀ ଗୁଣ୍ଡକୁ ମଧ୍ୟ ପକାଇଦେବା। ପୁଣି ଗୋଟେ ମିନିଟ୍ ଏହାକୁ ଭଲକି ଗୋଳେଇ ଗୋଳେଇ ଭାଜିବା। ଯଦି ମସଲା ଆପଣଙ୍କର ଏଠି ଡ୍ରାଏ ହୋଇଯାଉଥିବ ତାହେଲେ ଟିକେ ପାଣି ମଧ୍ୟ ଛିଞ୍ଚି ପାରିବେ। ଏବେ ମୁଠାଏ କଟା ଧନିଆ ପତ୍ର ପକାଇଦେବା ଓ ଆଉ ଟିକେ ଗୋଳେଇ ଦେବା। ଏଥର ରେଡ଼ି ହୋଇଗଲା ଆମର ଛୋଟ ଛୋଟ ଦେଶୀ ଆଳୁର ଆଳୁଦମ। ଆକୁ ଆମେ ରୁଟି, ପରଟା ଓ ଭାତ ସାଙ୍ଗରେ ଖାଇପାରିବା, ନହେଲେ ଆକୁ ଖାଲି ମଧ୍ୟ ଆଜ୍ ଏ ସ୍ନାକ୍ସ ମଧ୍ୟ ଖାଇପାରିବା। ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଆଗକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଏବେ ବନାନ୍ତୁ ଓ ଖାଆନ୍ତୁ। କିଭଳି ଲାଗିଲା, ମୋତେ କମେଣ୍ଟ କରନ୍ତୁ। Thank you for watching.